ନମସ୍କାର ମୁଁ ପ୍ରଦୀପ ମଲ୍ଲିକ ଆଜି ଶୁଣିବା ଏକ ପୁରାତନ କାହାଣୀ କଣ୍ଢେଇ ଶାଶୁ ପରିବେଷଣ ପର୍ଶୁରାମ ବେହେରା ବହୁଟିଏ ଥିଲା ଭାରି ସୁନ୍ଦରୀ ଅତି ସରଳ ଯେମିତି ରୂପକୁ ସେମିତି ଗୁଣ ସେ ତା ଶାଶୁର କଥାକୁ ଆଜ୍ଞା ପ୍ରମାଣେ ମାନୁଥିଲା ରୋଷେଇ କରିବାକୁ ଗଲେ শাশু বোহুকু দুইটি আঙুঠি দেখা বহু দুইমান চাউল মািনেই ভাত বসায় কেতিমিতি শাশু বুঢ়ী তিনিটা আঙুঠি দেখা বহু তিনিমান চাউল মািনেই ভাত ৰান্ধে দিনে শাশু বুঢ়ীক ভীষণ জ্বৰ হ'ল যেতিয়া ঔষধ দেলে কিছু কাটো কলানি বুঢ়ী মৰিগলা পুৱ বহু বহুত কান্ধিলে এণিকি ক'দিন কেতি চাউলৰে ভাত ৰন্ধা হ'ব বহুটি জাতি পাৰিলে কথা সি তাৰ স্বামীক পচাৰিলা স্বামী কহা মুক চাউল মাছে ভাত ৰান্ধিলা হেলে বহুটি এই কথা নি পচাৰিব দিনে তাৰ স্বামী ভীষণ ৰাগি গলা ৰাগি যাই কহিলা ৰোচেই হেলে হ' নহ'লে নাই কেতিয়া ৰোষেই হ'ব ଏ କଥା ତୁ ମୋତେ ଆଉ କେବେ ପଚାରିବୁନି ପଚାରିଲେ ତୋର ଦିନକୁ ମୋର ଦିନ ବୋହୂଟି ଖାଲି ସକେଇ ସକେଇ କାନ୍ଦିଲା ଏଥିରୁ ନିସ୍ତାର ପାଇଁ ତା ସ୍ୱାମୀ ସେଇଦିନ ଗୋଟିଏ କୁମ୍ଭାର ଘରକୁ ଗଲା କୁମ୍ଭାର ଘରେ ଥିଲା ସେ ତାକୁ କହିଲା ତୁ ତ ମୋ ମାଆକୁ ଦେଖିଛୁ ତୁ ମୋ ମାଆର ମାଟି ପ୍ରତିମୂର୍ତ୍ତିଟିଏ ତିଆରି କର ସେଇ ମାଟିମୂର୍ତ୍ତିର ବାଁ ହାତ ଦୁଇଟି ଆଙ୍ଗୁଠି ଦେଖାଇଥିବ আউ ড হাত তিনোটি থিব। দেখারটি বরাদ মুবক সাতদিন ভিতরে তা মা র মাটি মূর্তিটিয়ে দেলা। মাটি মূর্তি কান্ধরে বসাই তা স্বামী ঘরক ফের মাটি কণ্ঠ শাশুক দেখু দেখু বহুটি খুব খুশি হয়ে গলা ভাবিলা যা হো মো শাশু আজি মো পাখু ফেরি আসলে এথর সে মূর্তিটি কু ରୋଷେଇ ଘରର ଗୋଟିଏ ଥାକରେ ସଜେଇ ରଖିଦେଲା ରୋଷେଇ କରିବା ବେଳ ହେଲେ ବହୁଟି ତା ଶାଶୁର ମାଟିମୂର୍ତ୍ତିକୁ ଚାହୁଁଥିଲା ମାଟିମୂର୍ତ୍ତିର ବାଁ ହାତ ଦୁଇ ଆଙ୍ଗୁଠିରେ ଆଖି ପଡ଼ିଗଲେ ସେ ଦୁଇ ମାଣ ଚାଉଳରେ ଭାତ ରାନ୍ଧୁଥିଲା ଆଉ ଡାହାଣ ହାତର ତିନି ଆଙ୍ଗୁଠିରେ ଆଖି ପଡ଼ିଗଲେ ସେ ତିନି ମାଣ ଚାଉଳରେ ଭାତ ରାନ୍ଧୁଥିଲା ଏଣିକି ଆଉ କିଛି ଅସୁବିଧା ହେଲାନି ଖୁସିରେ ଦିନ ପରେ ଦିନ ଗଡ଼ି ଚାଲିଲା ନିତି ରୋଷେଇ ସାରି ବହୁଟି ଦିନକୁ ଦୁଇଥର ଶାଶୁର ମାଟିମୂର୍ତ୍ତି ପାଖରେ ଆଗ ଭାତ ତରକାରୀ ବାଢ଼ି ଦିଏ ତାପରେ ଘରର ଅନ୍ୟାନ୍ୟ କାମରେ ବ୍ୟସ୍ତ ରହେ ଏହି ସୁଯୋଗରେ ପଡ଼ିଶା ଘରର ସ୍ତ୍ରୀ ଲୋକଟେ ତାଙ୍କ ରୋଷେଇ ଘରର ମେଲାଝରକା ବାଟେ ରୋଷେଇ ଘର ଭିତରକୁ ପଶିଆସେ ଶାଶୁର ମାଟିମୂର୍ତ୍ତି ପାଖରେ ବଢ଼ା ହୋଇଥିବା ଭାତ ତରକାରୀକୁ ଗୋଟିଏ କଂସାରେ ପୂରେଇ ନେଇ ପଳାଏ ବୋକି ବୋହୂ এ কথা মোটে জা পে না সে ভাবে তা শাশু সবুতক ভাত তরকারি মন খুশি খাওছেন লুণি অল্যা মোটে বারু না বহুটির মন খুশি কুণ্ঠ মোট হয়ে যায়ে সেটাউ করে ঘরের সবুতক কাম করে পকা দিনে বস্তু সবুতক চৌল সরিগাল স্বামী তা স্ত্রী কু পচারা কহ ଏତେ ଶୀଘ୍ର ବସ୍ତା ଚାଉଳ କେମିତି ସରିଲା ସ୍ତ୍ରୀ କହିଲା ମୋର କିଛି ଦୋଷ ନାହିଁ ତମ ମାଆ କହିବା ମୁତାବକ ମୁଁ ତିନି ଚାଉଳ ମାପିନେଇ ରୋଷେଇ କରୁଛି ସବୁଦିନ ତମ ମାଆଙ୍କୁ ଆଗେ ଖାଇବାକୁ ଦେଉଛି ତାପରେ ଯାଇ ମୁଁ ଖାଉଛି ଦିନେ ଦିନେ ତ ମୋ ପେଟ ପୂରେ ନା ମୁଁ ଅଧା ପେଟ ଖାଏ ଏକଥା ଶୁଣି ତା ସ୍ୱାମୀ ଭୀଷଣ ରାଗିଗଲା ତହୁଁ ସ୍ତ୍ରୀ କହିଲା ରାଗିଲେ କ'ଣ ହେବ ଆଗ ଅପେକ୍ଷା ଏବେ ମା' ଅଧିକ ଅଧିକ ଭାତ ଖାଉଛନ୍ତି ସ୍ତ୍ରୀର ଏପରି କଥାରେ ପ୍ରଚଣ୍ଡ କ୍ରୋଧରେ ନିଆଁବାଣ ହୋଇଗଲା ତା' ସ୍ୱାମୀ ସେ ବୋହୂକୁ ବାଡ଼େଇ ବାଡ଼େଇ ଘରୁ ବାହାର କରିଦେଲା ଆଉ ତା' ମା'ର ମାଟିମୂର୍ତ୍ତିଟିକୁ ରାସ୍ତାକଡ଼ ବଣକୁ ଫୋପାଡ଼ି ଦେଲା ବହୁତି ବହି କାନ୍ଦିଦେଲା ଆଖିରୁ ଲୁହ ଗୋଡ଼େଇ ଗଡ଼େଇ ଶାଶୁର ମାଟିମୂର୍ତ୍ତିଟିକୁ ରାସ୍ତାକଳ ବଣରୁ ଗୋଟେଇ ଆଣିଲା କାନିରେ ଧୂଳି ପୋଛି ଦେଲା ଓ ସେଇଟିକୁ କାଖେଇ ଗାଁ ପରେ ଗାଁ ଟପି ଜଙ୍ଗଲ ଭିତରେ ଆଗକୁ ଚାଲିଲା ମଝି ଜଙ୍ଗଲରେ ରାତି ହୋଇଗଲା ଅନ୍ଧାରରେ ଦିଗ ଭାଗ କିଛି ଦିଶିଲାନି ତାକୁ ଭାରି ଡର ମାଡ଼ିଲା ସେ ଜୀବନ ବିକଳରେ ଗୋଟିଏ ଗଛ ଉପରେ ଚଢ଼ିଗଲା ପିନ୍ଧା ଶାଢ଼ୀ କାନିରେ ନିଜକୁ ଗଛ ଟାଳରେ ଭଲ କରି ବାନ୍ଧିଦେଲା ତେବେ ବି ସେ ଶାଶୁର ମାଟିମୂର୍ତ୍ତିକୁ କୋଳରେ ଚାପି ଧରିଥାଏ ଏମିତି ଏମିତି ରାତି ଅଧ ହେଲା ହଠାତ୍ ଦଳେ ନିଶୁଆ କଳା ମୋଟା ଲୋକ ସେହି ଗଛମୂଳକୁ ଆସିଲେ ସେମାନେ ସମସ୍ତେ ହାତରେ ଟର୍ଚ୍ଚ ଧରିଥିଲେ ସେମାନଙ୍କ କଥାବାର୍ତ୍ତାରୁ ସେମାନେ ଡକ୍ୟାତ ବୋଲି ବହୁଟି ଠଉରାଇ ନେଲା ଦରରେ ତା ଗୋଡ଼ ଭାତ ଥରିବାକୁ ଲାଗିଲା ତା ଦେହରୁ ଗମ ଗମ ଝାଳ ବୋହିଗଲା ଡକ୍ୟାତମାନେ କାନ୍ଧରେ କାନ୍ଧେଇ ଆଣିଥିବା ପୁଟିଳିକୁ ସେହି ଗଛମୂଳେ ରଖିଲେ ପୁଟୁଳିକୁ ଖୋଲି ସେଥିରେ ଥିବା ଗହଣା ଗାଣ୍ଠିକୁ ବାଣ୍ଟକୁଟ ଆରମ୍ଭ କଲେ ଏତିକିବେଳେ ଥିଲା ଛାନିଆରେ ବୋହୁଟି ହାତରୁ ଶାଶୁର ମାଟ୍ରିମୂର୍ତ୍ତିଟି ତଳୁକୁ ଖସି ପଡ଼ିଲା କ'ଣ ହେଲା କିଛି ବୁଝିପାରିଲେନି ଡକାୟତମାନେ ଡରରେ ଯିଏ ଡରରେ ଯିଏ ଜୁଆରେ ପାରିଲେ ଦୌଡ଼ି ପଳାଇଲେ ବୋହୂଟି ବି ଡରରେ ଚିତା ହରାଇ ଗଛ ଉପରେ ପଡ଼ି ରହିଲା ସକାଳ ହେଲାରୁ ତା ଚେତା ଫେରିଲା ସେ ଦେଖିଲା ଗଛ ତଳେ ସୁନାର ଗହଣା ବିଛେଇ ହୋଇ ପଡ଼ିଛି ଡକାୟତମାନଙ୍କ ଭିତରୁ କେହି ଜଣେ ବି ନାହିଁ ଆଉ ତା ଆପଣାର ଶାଶୁର ମାତିମୂର୍ତ୍ତିଟା ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଯାଇଛି ବହୁଟି ଅତି ସାବଧାନରେ ଗଛରୁ ତଳକୁ ଓହ୍ଲାଇଲା ତା ଶାଶୁର ଭଙ୍ଗା ମାତିମୂର୍ତ୍ତିକୁ ଗୋଟେଇ ଏକାଠି କଲା ତାପରେ ସେ ତା' ସାଧ୍ୟ ମୋତେ ଥଡ଼ାଏ ସୁନାଗହଣା ଓ ଶାଶୁର ଭଙ୍ଗା ମାଟି ମୂର୍ତ୍ତିକୁ ନେଇ ଘରକୁ ଫେରିଲା ତା ସ୍ୱାମୀ ତାକୁ ଦେଖୁ ଦେଖୁ ଆହୁରି ରାଗିଗଲା ପୁଣି ବାଡ଼େଇବାକୁ ଧାଇଁ ଆସିଲା କିନ୍ତୁ ଯେତେବେଳେ ବୋହୂଟି ସୁନାଗହଣା ପୁଟୁଳି ଖୋଲି ତାକୁ ଦେଖେଇଲା ତା ଆଖି ଝଲସିଗଲା ସେ ଖୁସି ହୋଇ ତା ସ୍ତ୍ରୀକୁ ଘର ଭିତରକୁ କୋଳେଇ ନେଲା ସେ ତା ସ୍ତ୍ରୀ ଠାରୁ ସବୁ କଥା ଶୁଣିଲା ପରେ ପରେ ସ୍ୱାମୀ ସ୍ତ୍ରୀ ଦୁହେଁ ଜଙ୍ଗଲକୁ ଗଲେ ସେଇ ଗଛମୂଳେ ପଡ଼ିଥିବା ବାକିତକ ସୁନାଗହଣାକୁ ଟୋକେଇରେ ପୁରାଇ ଘରକୁ ପଳେଇ ଆସିଲେ ସୁନାଗହଣା ତକ ମାପିବା ପାଇଁ ସ୍ୱାମୀଟିର ଭାରି ଇଚ୍ଛା ହେଲା ସେ ତା ସ୍ତ୍ରୀକୁ କହିଲା ଗଲୁ ପଡ଼ିଶା ଘରୁ ଟିକେ ତାଙ୍କ ମାନ ଆଣିବୁ ଆମେ ଗହଣାକୁ ମାପିବା ହେଲେ ମନେ ରଖିଥା ମାନରେ କ'ଣ ମପା ହେବ ସେ କଥା କାହାରିକୁ ମୋଟେ କହିବୁନି ବହୁଟି ପଡ଼ିଶା ଘରୁ ମାଣ ମାଗିଲା କ'ଣ ମୋପା ହେବ ବୋଲି ପଡ଼ିଶା ଘର ସ୍ତ୍ରୀ ଲୋକଟି ପଚାରିଲାରୁ ସେ କହିଲା କେଜାଣି ସେ କ'ଣ ମାପିବେ ମୁଁ ଜାଣିନି ହେଲେ ପଡ଼ିଶା ଘରର ସ୍ତ୍ରୀ ଲୋକଟି ଭାରି ଦୁଷ୍ଟ ପ୍ରକୃତିର ଥିଲା ମାଣ ଦେବାବେଳେ ସେ ମାଣ ତଳେ ଟିକିଏ ଅଠା ମାରିଦେଲା ସ୍ୱାମୀ ସ୍ତ୍ରୀ ଦୁହେଁ ସୁନାଗହଣା ମାପିଲେ ମାପିସାରି ମାଣ ଫେରେଇ ଦେଲେ ହେଲେ ମାଣ ତଳେ অথাৰে গোটে নাকচনা লাগি যায় পঢ়িঘৰ দুটা স্ত্ৰীলোক সবু জাতিগলা সেইদিন একটীয়া বেলেগ গেন্াইহি বোহটি পাখক ডাকি পচাৰিলা কেইনা গহনা কিলো এতিয়া ক'ঠো পাইল বহুটি হঠাৎ চমিকি পাৰিলা অতি সৰলীয়া হৈ মূলৰু চূল চবু কথা সে তগৰে কৈদে ସେଇ ଦୃଷ୍ଟା ସ୍ତ୍ରୀ ଲୋକଟି ତା ସ୍ୱାମୀ କାନରେ ସବୁ କଥା ଫୋଡ଼ିଦେଲା ଏକଥା ଶୁଣି ତା ସ୍ୱାମୀର ଭାରି ଲୋଭ ହେଲା ସେ କହିଲା ନିହାତି ବୋକି ସ୍ତ୍ରୀ ଲୋକଟେ ଏତେ ଧନ ସମ୍ପତ୍ତିର ମାଲିକାଣୀ ହୋଇଗଲା ଆମେ କ'ଣ ହୋଇପାରିବାନି ଦୃଷ୍ଟା ସ୍ତ୍ରୀ କହିଲା କିଏ କହିଲା ହୋଇପାରିବାନି ଆମେ ଅଲବତ ହେବା ମୁଁ ତାଠାରୁ ଆହୁରି ବେଶୀ ସମ୍ପତ୍ତିର ମାଲିକାଣୀ ହେବି ଏଥର ତା ସ୍ୱାମୀ ଗୋଟିଏ ମାଟି ମୂର୍ତ୍ତି ତିଆରି କଲା ସ୍ତ୍ରୀ ହାତରେ ମୂର୍ତ୍ତିଟି ଧରାଇ ଦେଇ ତାକୁ ଜଙ୍ଗଲର ସେହି ଗଛରେ ଚଢ଼େଇ ଦେଲା ସେହି ସ୍ତ୍ରୀ ଲୋକଟି ଅନ୍ଧାର ରାତିରେ ଗଛ ଡାଳୁକୁ କୁଣ୍ଢେଇ ବସି ରହିଲା ସତୁକୁ ସତ ରାତି ଅଧରେ ଡକ୍ୟାତମାନେ ଆସି ପହଞ୍ଚିଲେ ସୁନାଗହଣା ଭରା ପୁଟୁଳି ଆଣି ସେ ଗଛ ତଳେ ରଖିଲେ ନିଜ ନିଜ ଭିତରେ ଭାଗବଣ୍ଟା ଆରମ୍ଭ କରିଦେଲେ ଠିକ ଏତିକିବେଳେ ସ୍ତ୍ରୀ ଲୋକଟି ମୂର୍ତ୍ତିଟିକୁ ତଳକୁ ପକାଇଦେଲା ଏଥର ପୂର୍ବପରି ଡକାୟତମାନେ ଦୌଡ଼ି ପଳେଇଲେ କିଛି ଦୂର ଯାଇ ଗୋଟିଏ ଗଛ ଉହାଡ଼ରେ ଲୁଚି ରହିଲେ ସକାଳ ହେବାରୁ ସ୍ତ୍ରୀ ଲୋକଟି ଗଛ ଉପରୁ ତଳକୁ ଓହ୍ଲାଇ ଆସିଲା ତର ତର ହୋଇ ଗହଣା ଗାଠିକୁ ପୁଟୁଳରେ ଭରିବାକୁ ଲାଗିଲା ଏକଥା ଡକାୟତମାନେ ଦେଖିଦେଲେ ସେମାନେ ରାଗରେ ଗର୍ଜନ ଛାଡ଼ି ସେହି ସ୍ତ୍ରୀ ଲୋକଟିଆଡ଼େ ମାଡ଼ିଆସିଲେ ତାକୁ ଗଛରେ ବାନ୍ଧି ପକାଇଲେ ବିଧା ଗୋଇଠା ନଧି ଦେଇଗଲେ କହିଲେ ବଦମାସ କାଲି ରାତିରେ ତୁ ଆମ ସୁନାଗଣା ନେଇଛୁ ପୁଣି ଆସିଛୁ ଆଜି ନେବାକୁ ମାଡ଼ ଖାଇ ଖାଇ ସ୍ତ୍ରୀ ଲୋକଟିର ଚେତା ଉଡ଼ିଗଲା ଆସି ଖରାବେଳ ହେଲା ହେଲେ ସ୍ତ୍ରୀ ନ ଫେରିବାରୁ ତା ସ୍ୱାମୀ ଜଙ୍ଗଲ ଆଡ଼କୁ ଚାଲିଲା ଜଙ୍ଗଲର ସେଇ ଗଛ ପାଖରେ ପହଞ୍ଚି ସେ ଯାହା ଦେଖିଲା ତା ହାଲୁକ ଶୁଖିଗଲା ସେ ପାଣି ଛାଟି ତା ସ୍ତ୍ରୀକୁ ସାଷ୍ଟାମ କଲା ତା ସ୍ତ୍ରୀ କାନ୍ଦି କାନ୍ଦି ସବୁ କଥା କହିଗଲା ଶୁଣୁ ଶୁଣୁ ତା' ସ୍ୱାମୀର ମୁଣ୍ଡ ଘୁରିଗଲା ସେ ପାଗଳ ହୋଇଗଲା ସେଇ ଦିନଠୁ ସେଇ ସ୍ୱାମୀ ସ୍ତ୍ରୀ ଆଉ କେବେ ବି ପରଧନକୁ ଲୋଭ କରିବା ଆଉ ମନକୁ ଆଣିଲେ ନାହିଁ